21 ତାରିଖ ଦିନ 12:40 ସମୟରେ ଆମର ଆର୍ ଉଦୟଗିରି ଥାନାର ପେଟ୍ରୋଲିଂ ଚାଲିଥିଲା। ଏସ୍ଆଇ ସନ୍ଦୀପ ହେମ୍ବ୍ରମ ଏବଂ ଗୋଟିଏ ଟିମ୍ ତାଙ୍କ ସହିତ ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗୋଟେ ମାରୁତି ଏସ୍ଏକ୍ସ କାର୍କୁ ସେମାନେ ଅଟକେଇଥିଲେ ଏବଂ କାର୍କୁ ତଲାସି ନେବାରେ ସେ ଭିତରୁ 2 କ୍ୱିଣ୍ଟାଲ 16 କିଲୋ 500 ଗ୍ରାମ ଗଞ୍ଜେଇ ଜରି ପ୍ୟାକେଟ୍ ଗୁଡ଼ାକରେ ଥିବାର ଦେଖିଥିଲେ ଏବଂ ତାକୁ NDPS ଆକ୍ଟର ନିୟମ ଅନୁସାରେ ସାକ୍ଷୀ ଏବଂ ଏକ୍ଜୁଟି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗାଡ଼ିର ତଲାସି କରି ତାକୁ ଆସାମୀମାନଙ୍କ ଉପସ୍ଥିତିରେ ସେସବୁକୁ ମାପ ଓଜନ କରାଯାଇଥିଲା। ତାପରେ ସନ୍ଦୀପ ହେମ୍ବ୍ରମ ସବ୍ ଇନ୍ସପେକ୍ଟର ଥାନାକୁ ଫେରି ସେସବୁ ବାବଦରେ ଲିଖିତ ଅଭିଯୋଗ କରିଥିଲେ। ତା ଉପରେ ଆର୍ ଉଦୟଗିରି ଥାନାରେ ଗୋଟିଏ କେସ୍ ହୋଇଥିଲା ଏବଂ ଘଟଣାସ୍ଥଳରେ 2 ଜଣଙ୍କୁ ଗିରଫ କରାଯାଇଥିଲା। ତାଙ୍କୁ ମଧ୍ୟ ଆଜି କୋର୍ଟରେ ହାଜର କରାଯାଇଛି ଏବଂ ସେହି ଘଟଣାସ୍ଥଳରୁ ପୋଲିସର ତଲାସି ଅଭିଯାନ ଚାଲିଥିବା ସମୟରେ ଏବଂ ଆସାମୀମାନଙ୍କୁ ପଚରାଉଚରା କରୁଥିବା ସମୟରେ ଜଣେ ଅପରାଧୀ ସେଠାରୁ ଖସି ପଳାଇଛନ୍ତି। ତାଙ୍କୁ ଆମେ ଟ୍ରାକ୍ କରୁଛୁ ଏବଂ ବହୁତ ଶୀଘ୍ର ତାଙ୍କୁ ମଧ୍ୟ ଗିରଫ କରାଯିବ। ଏସବୁ NDPS ଆକ୍ଟରେ ଯେଉଁ କେସ୍ ହେଉଛି ଆମେ ଜଣାଇବାକୁ ଚାହିଁବୁ ଯେ ଏସବୁ କାରବାର ଯେଉଁମାନେ କରୁଛନ୍ତି ତା ସେମାନଙ୍କ ବିରୁଦ୍ଧରେ ଆଗାମୀ ଦିନରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଭିନ୍ନ ଜାଗାରେ ତଲାସି ଅଭିଯାନ ଜାରି ରହିଛି ଏବଂ ଏଭଳି ଯେଉଁଠୁ ମିଳିବ ସେମାନଙ୍କୁ NDPS ଆକ୍ଟର ପ୍ରକୃଷ୍ଟ ଦଫାରେ ସେମାନଙ୍କ ନାମରେ ମକଦ୍ଦମା କରାଯିବ ଏବଂ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ। ଏଇ 2 ଜଣ ଯେଉଁ ଗିରଫ ହୋଇଛନ୍ତି ତାଙ୍କୁ ଆମେ ପଚରା ଉଚରା କରି କିଛି ତଥ୍ୟ ତାଙ୍କଠୁ ପାଇଛୁ ସେଇ ତଥ୍ୟ ଭିତ୍ତିରେ ଏବଂ ଆମକୁ ଆଉ ଅନ୍ୟାନ୍ୟ ଯେଉଁ ଇଣ୍ଟେଲିଜେନ୍ସ ଆଭେଲେବୁଲ୍ ଅଛି ଆମ ପାଖରେ ଆମେ ତଦନ୍ତ କରୁଛୁ ଯେ ଗଞ୍ଜେଇ କେଉଁଠୁ ଆସିଥିଲା ଏବଂ କେଉଁଠିକି ଯାଉଥିଲା, କିଏ ଏ ଗଞ୍ଜେଇକୁ ଗ୍ରହଣ କରିଥାନ୍ତେ ଏବଂ କେଉଁ ସ୍ଥାନରୁ ଏ ଗଞ୍ଜେଇ କେଉଁ ଲୋକ ପଠାଉଥିଲେ ସେ ବାବଦରେ ବର୍ତ୍ତମାନ ଆମର ତଦନ୍ତ ଚାଲିଛି। ସେହି ଅନୁସାରେ ତଥ୍ୟ ମିଳିଲା ପରେ ଯେଉଁମାନେ ଏଥିରେ ସଂଶ୍ଲିଷ୍ଟ ଥିବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସାର୍, ସବୁବେଳେ ଗଞ୍ଜେଇ କେସ୍ରେ ଦେଖାଯାଉଛି ଯେ ମାନେ ଚାଲାଣ କରୁଥାଉଛନ୍ତି ସେମାନେ ହିଁ ଗିରଫ କରୁଛନ୍ତି, କିନ୍ତୁ ଯେଉଁ ଜାଗାରୁ ମୋ ଜାଗାକୁ ଯାଇପାରୁନି ପୋଲିସ, ତେବେ ଏଇଥର ମଧ୍ୟ ସେଇ ଜିନିଷକୁ ଦେଖିଲେ ହେବ ନିଶ୍ଚିତ ଭାବରେ ଯେଉଁ ସ୍ଥାନରୁ ଏ ଗଞ୍ଜେଇ ଆସିଥିବ ଏବଂ ଯେଉଁ ଜାଗାକୁ ଯାଉଥିବ ବା ଯିଏ ଆକୁ ଗଞ୍ଜେଇକୁ ନେବା ପାଇଁ ଏମାନଙ୍କୁ ପଠାଇଥିବେ ଏନଗେଜ୍ କରିଥିବେ ତାଙ୍କୁ ଆମେ ନିଶ୍ଚିତ ଭାବରେ ଏ କେସ୍ରେ ସେମାନଙ୍କୁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନେବୁ। ଦେଖନ୍ତୁ, ଆମେ ବହୁତ ଜଲ୍ଦି ତା ଉପରେ କାର୍ଯ୍ୟାନୁଷ୍ଠାନ ନେବୁ। ଯଦି ଆଉ କୌଣସି ଜାଗାରେ ଏଭଳି ଷ୍ଟୋରେଜ୍ ଅଛି ବା କଲ୍ଟିଭେସନ୍ ବି ହେଉଛି ସେ ସବୁ ବିରୁଦ୍ଧରେ ଆମେ ବହୁତ ନିକଟ ଭବିଷ୍ୟତରେ ଆମେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବୁ। ଗଞ୍ଜେଇ ଚାଷ ରୋକିବା ନିମନ୍ତେ ମିଳିତ ଉଦ୍ୟମରେ ଜିଲ୍ଲାପାଳ ଏବଂ ଏସ୍ପି ଙ୍କ ଉଦ୍ୟମରେ ଏକ ଆଲୋଚନା ବି ହେଇଥିଲା, ଯେଉଁ ମାଧ୍ୟମରେ କି ଗଜପତି ଜିଲ୍ଲାରେ ଯେଉଁ ଗଞ୍ଜେଇ ଚାଷ ହଉଛି ଏବଂ ଚାଳନ ହଉଛି ତାକୁ ରୋକିବା ନିମନ୍ତେ ବର୍ତ୍ତମାନ ଯେଉଁମାନେ ଚାଷୀ ଅଛନ୍ତି, ଚାଳନ କରୁଛନ୍ତି, ଲେବର ଅଛନ୍ତି, କିମ୍ବା ଯେଉଁମାନେ କି ମାଲିକ ଅଛନ୍ତି, ଯେଉଁମାନେ କିଣୁଛନ୍ତି, ସେମାନଙ୍କୁ କ'ଣ କରିବା ପାଇଁ ଚାହୁଁଛନ୍ତି? ଦେଖନ୍ତୁ, ଆମର ଗୋଟିଏ ଏବେ ମିଳିତ ଅଭିଯାନ ବହୁତ ଜଲ୍ଦି ଆମେ କରିବୁ ଏବଂ ଯେଉଁମାନେ ଚାଷ କରୁଛନ୍ତି ବା ଚାଷରେ ସହାୟତା କରୁଛନ୍ତି ସେମାନଙ୍କ ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବହୁତ ଜଲ୍ଦି ହେବାକୁ ଯାଉଛି। ସାର୍, ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ଏଥିରେ କିଛି ଆମର ପୋଲିସ ଅଧିକାରୀ ରହୁଛନ୍ତି ବୋଲି ସେ ଯେଉଁ ଅଞ୍ଚଳ ରହୁଛି ସେ ସେମାନଙ୍କ ହାତ ରହୁଛି ବୋଲି ଶୁଣିବା ସାର୍ କ'ଣ କହିବେ? ଦେଖନ୍ତୁ, ପୋଲିସ କର୍ମଚାରୀମାନେ ଯେତେବେଳେ କାମ କରୁଛନ୍ତି ତାଙ୍କ ନାଁରେ ବିଭିନ୍ନ ପ୍ରକାର ଅଭିଯୋଗ ଆସିବାର ସମ୍ଭାବନା ନିଶ୍ଚିତ ରହିଛି ଏବଂ ସେସବୁକୁ ଆମେ ମଧ୍ୟ ଜିଲ୍ଲା ପୋଲିସ ତରଫରୁ ଆମେ ଇନକ୍ୱାରି କରୁଛୁ ଏବଂ ନିର୍ଦ୍ଦିଷ୍ଟ ଅଭିଯୋଗ ଯେତେବେଳେ ଆସୁଛି ସେ ବାବଦରେ ଇନକ୍ୱାରି କରାଯିବ ଏବଂ ଯଦି ସେଭଳି କୌଣସି ସେମାନଙ୍କର ସଂଶ୍ଲିଷ୍ଟତା ଥିବାର ପ୍ରମାଣ ହସ୍ତଗତ ହୁଏ ତାହେଲେ ତାଙ୍କ ବିରୁଦ୍ଧରେ ମଧ୍ୟ ବିଭାଗୀୟ ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯିବ।